ସାରା ରାଜ୍ୟରେ ଜଙ୍ଗଲ ପୋଡ଼ି ଘଟଣା ଦେଖିବାକୁ ମିଳିଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଜଙ୍ଗଲ ପୋଡ଼ି ଘଟଣା ଦେଖିବାକୁ ମିଳିଛି। ନିଆଁକୁ ଆୟତ କରିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ଆପ୍ରାଣ ଚେଷ୍ଟା ଜାରି ରହିଛି। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ପୋକା ଜଙ୍ଗଲରେ। ଏଠି କିଭଳି ଭାବରେ ନିଆଁ ଲିଭାଯାଉଛି ଏବେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ମୁନମୁଣ୍ଡା ରେଞ୍ଜର କିଛି କର୍ମଚାରୀ ଅଛନ୍ତି ଏବଂ ସିଧାସଳଖ ଭାବରେ ନିଆଁକୁ ଆୟତ କରିବା ପାଇଁ ଲାଗି ପଡ଼ିଛନ୍ତି। ଆମ ସହିତ ମୁନମୁଣ୍ଡା ରେଞ୍ଜର ଆଜ୍ଞା ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରିବେ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ନିଆଁକୁ ଆୟତ କରାଯାଉଛି ଏବଂ ବୌଦ୍ଧ ଜିଲ୍ଲାରେ କେତେକ ସ୍ଥାନରେ ନିଆଁ ଲାଗିଛି? ନିଆଁ ଆଜ୍ଞା ବୌଦ୍ଧ ଜିଲ୍ଲାରେ ତ କେତେ ଯେ ଲାଗିଛି, ମୁଁ ମନମୁଣ୍ଡାରେ ଆମର 42 ଜାଗାରେ ଲାଗିଥିଲା। 3 ତାରିଖରୁ ଆରମ୍ଭ ହେଲା, ଅଧ୍ୟାବିଧି ରାତି ଦିନ ମୁଁ ମୋ ଷ୍ଟାଫ୍ ସ୍କ୍ୱାଡ଼ ଗାର୍ଡ଼ ଫରେଷ୍ଟରଙ୍କୁ ଧରିକି ରାତ୍ରି ଦିନ ବି ନିଆଁ ଲିଭାରେ ନିୟୋଜିତ ଅଛି। ବର୍ତ୍ତମାନ ପଞ୍ଚିରାଆରଫର ପୌକା ଗ୍ରାମ ନିକଟବର୍ତ୍ତୀରେ ନିଆଁ ଲାଗିଛି। ସେଇଠି ବର୍ତ୍ତମାନ ବି ମୁଁ ମୋ ଷ୍ଟାଫ୍ଙ୍କୁ ଧରି, ଗୁନ୍ଧୁଳିଆ ଷ୍ଟାଫ୍ଙ୍କୁ ଧରି ନିଆଁ ଲିଭାରେ ନିୟୋଜିତ ଅଛି। ମାନେ କ'ଣ କାରଣ ହୋଇଥାଇପାରେ ଆଜ୍ଞା? ଏଥିରେ କାରଣ ଗୋଟିଏ କାରଣ ହେଉଛି ଆଜ୍ଞା, ଲୋକମାନେ ଲୋକଙ୍କର ଅଭ୍ୟାସ ଅଛି ବିଡ଼ି ଫିଡ଼ି ଖାଇକି ଝାଡ଼ା ଗଲାବେଳେ ବିଡ଼ିଟି ପକାଇ ଦିଅନ୍ତି, ଯାହାଦ୍ୱାରା ସିଏ ଗୋଟେ କାରଣ ନିଆଁ ବ୍ୟାପେ। ଦ୍ୱିତୀୟ କାରଣ ହେଲା କେନ୍ଦୁପତ୍ରବାଲା ବି ଗୋଛା କଟା ସମୟରେ ବି ପାଖ ଏରିଆରେ ବି କେନ୍ଦୁପତ୍ର ପାଇଁ ନିଆଁ ଲଗାଇ ଦିଅନ୍ତି। ଅନ୍ୟ କାରଣଟି ହେଲା ମହୁଲ, ଆଜି ବି ମୁଁ ନିଜେ ଦେଖିଛି 4-5 ଜାଗାରେ ମହୁଲ ଗଛ ତଳେ ପାହାଡ଼ର ପାଦଦେଶର ଯେଉଁ ମହୁଲ ଗଛ ଅଛି ସେଠାରେ ନିଆଁ ଲଗାଇଦେଲେ, ସେମାନେ ଯଦି ନିଆଁ ନ ଲିଭାନ୍ତି ସେ ନିଆଁ ପବନ ଦ୍ୱାରା ବ୍ୟାପିକି ଜଙ୍ଗଲରେ ଲାଗିଯାଏ। ନିଶ୍ଚିତ ଭାବରେ ଏ ହେଉଛି ମୁଖ୍ୟ କାରଣ, ଯାହାକି ଆପଣ ଶୁଣୁଥିଲେ କି ନିଆଁ ଯେତେବେଳେ ବି ଲାଗୁଛି ସେହି ସମୟରେ ହେଉଛି ମହୁଲ ଗଛରେ ସେମାନେ ମହୁଲ ତୋଳିବା ପାଇଁ ସେମାନେ ନିଆଁକୁ ନିଆଁ ଲଗାଇ ଦେଇଥାନ୍ତି ଏବଂ ସଫା ସୁତୁରା କରନ୍ତି, ଯାହାକି ସେହି ନିଆଁଟା ଜଙ୍ଗଲକୁ ଆସି ଲାଗିଥାଏ ଏବଂ ସେ ନିଆଁ ଲାଗିବା ଫଳରେ ଜଙ୍ଗଲ ଜଳି ଯାଇଥାଏ। ଏଭଳି ଭାବରେ ସ୍ଥିତି ଦେଖନ୍ତୁ କିଭଳି ଭାବରେ ନିଆଁକୁ ଆୟତ କରାଯାଉଛି। ଜଙ୍ଗଲ ବିଭାଗର ପୁରା ଟିମ୍ ଲାଗିଛନ୍ତି। ଏବେ ବର୍ତ୍ତମାନ ଆଉ ଜଣେ ଆମର ପାଖରେ ଅଛନ୍ତି, ଗୁନ୍ଧୁଲିଆ ସେକ୍ସନର ଫରେଷ୍ଟର୍ସ ଆଜ୍ଞା ଅଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆପଣ ଆୟତ କରିଛନ୍ତି ଏବଂ ବିଭିନ୍ନ ସମୟରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି? ନିଆଁ ତ ଲାଗୁଛି ଜଙ୍ଗଲରେ, ଏଥିରେ ବହୁତ କିଛି ବନ୍ୟ ଜୀବଜନ୍ତୁ ନଷ୍ଟ ହେଉଛନ୍ତି, ଗଛ ମଞ୍ଜି ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି। ଯେହେତୁ ଆମେ ଏଇ ଡିପାର୍ଟମେଣ୍ଟରେ ନିଜର ଚାକିରି କରୁଅଛୁ ବା ବୃତ୍ତିଗତ ହିସାବରେ ଅଛୁ, ତେଣୁ ଆମେ ଦିନରାତି ଆମର ସ୍କ୍ୱାଡ଼ ଆମ ଷ୍ଟାଫ୍ ସମସ୍ତେ ମିଳିମିଶି ଯେକୌଣସି ଜାଗାରେ ଆମର ଯେ ପଏଣ୍ଟ ଆସିଲା ପରେ, ସାଟେଲାଇଟ୍ ପଏଣ୍ଟ ଆସିଲା ପରେ ଆମେ ସେଠାରେ ଉପସ୍ଥିତ ରହି ନିଆଁକୁ ଆୟତ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଏଇଟା ପ୍ରାୟ ନିଆଁ ଲାଗିଲା ଦିନଠୁ ଦିନରାତି ଏହାର ଆମର ପ୍ରୟାସ ଚାଲିଛି, ଆମର ମୌଳିକ କର୍ତ୍ତବ୍ୟ ହିସାବରେ ଆମେ କାମ କରିଚାଲିଛୁ। ଆମ ସହିତ ଆମର ଜଙ୍ଗଲ ନିକଟସ୍ଥ ବନ ସୁରକ୍ଷା ସମିତିର ସଭ୍ୟମାନେ, ଗ୍ରାମବାସୀମାନେ, ବିଭିନ୍ନ ସ୍ୱେଚ୍ଛାକୃତ ଆମର ଜନସାଧାରଣ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଜଙ୍ଗଲ କେମିତି ନିଆଁ ନ ଲାଗିବ, ଜଙ୍ଗଲ କେମିତି ନିଆଁ ବନ୍ଦ ହେବ, ନିଆଁକୁ କେମିତି ଲିଭାଇ ପାରିବୁ, ସବୁବେଳେ ଆମେ ଚେଷ୍ଟା କରୁଛୁ। ଆମେ ସବୁବେଳେ 24 ଘଣ୍ଟା ଏଇ ଡ୍ୟୁଟିରେ ନିୟୋଜିତ ରହି ଜଙ୍ଗଲରୁ କେମିତି ନିଆଁ ନ ଲାଗିବ, ଜଙ୍ଗଲକୁ ନିଆଁମୁକ୍ତ କରିବା ପାଇଁ ଆମ ପ୍ରୟାସ ଚାଲିଛି। କିଭଳି ଭାବରେ ଯେତେ ପରିମାଣରେ ସଚେତନତା କରାହେଉଛି ସେତେ ପରିମାଣରେ ଲୋକମାନେ ସଚେତନ ହୋଇପାରୁନାହାନ୍ତି, କ'ଣ ପାଇଁ? କ'ଣ ଆଉ କ'ଣ କରାଯାଇପାରିବ? ନା, ଆମେ ତ ଚେଷ୍ଟା କରୁଛୁ, ଲୋକଙ୍କ ସହିତ ମିଶୁଛୁ, ଗାଁ ଗାଁରେ ମଧ୍ୟ ଆମେ ଜନସଚେତନତା କାର୍ଯ୍ୟକ୍ରମ କରୁଛୁ, ବୁଝାଉଛୁ ଲୋକଙ୍କୁ, ସେମାନେ ମଧ୍ୟ ବୁଝୁଛନ୍ତି ଏବଂ ଆସ୍ତେ ଆସ୍ତେ ଲୋକ ବୁଝିବେ, ଆମକୁ ସହଯୋଗ କରୁଛନ୍ତି। ଅବଶ୍ୟ କିଏ ଦୁଷ୍ଟାମୀ ଲୋକ କି କିଏ କୌଣସି କାରଣ ନିଆଁ ଲାଗିଯାଇଥାଇ ଥାଉଛି, କିନ୍ତୁ ଆମର ନିଆଁ ଲିଭାଇବାରେ ଆମେ ସଫଳତା ହୋଇପାରୁଛୁ, ଯଦିଓ ଆମର ଅତି ଅଗମ୍ୟ ପଥରେ ପହଞ୍ଚି ପାରୁନାହିଁ, ତଥାପି ମଧ୍ୟ ଆମେ ଆମର ଯେତିକି ଦୂରକୁ ଯାଇପାରୁଛୁ ସେତିକି ପର୍ଯ୍ୟନ୍ତ ଆମେ ନିଆଁକୁ ଆୟତ କରୁଛୁ ଏବଂ ନିଆଁ ଲିଭାଉଛୁ। ବିଭିନ୍ନ ସମୟରେ ଯେଉଁମାନେ ଅଛନ୍ତି କି ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି ଏବଂ ସେମାନେ କ'ଣ ପାଇଁ ନିଆଁ ଲଗାଉଛନ୍ତି ସେଟା ତ ସେମାନେ ନିଜେ ଜାଣିଥିବେ, ଏବଂ ଯଦି ବି ନିଆଁ ଲଗାଇ ଦେଉଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ନିଆଁ ଲଗାଇଲେ, ଜଙ୍ଗଲରେ ନିଆଁ ଲଗାଇଲେ ତାର ତ କିଛି ଅଛି, ଦଣ୍ଡବିଧି ଆଇନ ଅଛି, ତେଣୁ ଆମ ଦୃଷ୍ଟିଗୋଚର ଆସୁନାହିଁ। ଆମେ ଆସିଲେ ନିଶ୍ଚୟ ତାଙ୍କର ଉପରେ ନିଶ୍ଚୟ ସରକାରୀ ଆମ ଯେଉଁ ଅଛି 27 ଧାରା ଅନୁସାରେ ନିଶ୍ଚୟ କାର୍ଯ୍ୟକ୍ରମ କରିବୁ, ତାଙ୍କ ଉପରେ ନିଶ୍ଚୟ ଆକ୍ସନ୍ ନେବୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ କେମିତି ହିସାବରେ ନିଆଁ ଲାଗୁଛି ଏବଂ କିଏ ଲଗାଉଛି ତାକୁ ଆମେ ନିଜର ଭିଜିଲାନ୍ସ ରଖି ଆମେ ନିଜେ ଚେଷ୍ଟା କରୁଛୁ ତାକୁ କେମିତି ପାଇବୁ, ଆଉ ତା ପାଇଁ ଦଣ୍ଡବିଧାନ ଅଛି। ଆମ ପାଖକୁ ଆସିନାହିଁ କି ଆମ ଦୃଷ୍ଟିଗୋଚର ହୋଇନି, ହେଲେ ନିଶ୍ଚୟ ଆମେ ତାଙ୍କ ପାଇଁ ସରକାରୀ ନୀତି ନିୟମ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନେବୁ। ନିଶ୍ଚିତ ଭାବରେ ଯାହାକି ଶୁଣିଥିଲେ, ସେମାନେ ଜଙ୍ଗଲରେ ଯେଉଁମାନେ ନିଆଁ ଲଗାଉଛନ୍ତି ଏବଂ ଯେଉଁମାନେ ନିଆଁ ଲଗାଇ ଦେଉଛନ୍ତି ଏବଂ ନିଆଁକୁ ଲିଭାଇବା ପରବର୍ତ୍ତୀ ସେମାନେ ନିଆଁକୁ ଲଗାଇ ଦେଉଛନ୍ତି, ଆମ ସହିତ କିଭଳି ଭାବରେ ଦେଖନ୍ତୁ ଯେଉଁମାନେ ଅଛନ୍ତି ନିଆଁ ଲିଭାଉଛନ୍ତି, ଜଙ୍ଗଲ ବିଭାଗର ପୁରା ଟିମ୍ ଲାଗି ପଡ଼ିଛନ୍ତି ଏବଂ ବିଭିନ୍ନ ସମୟରେ ଏବେ ବର୍ତ୍ତମାନ ନିଆଁକୁ ଟିକେ ଆୟତ କରି ଦେଇସାରିଲେଣି। ଆମ ସହିତ ଜଣେ ରେଞ୍ଜ କର୍ମଚାରୀ ଅଛନ୍ତି, କ'ଣ କହିବେ ଆଜ୍ଞା? କିଭଳି ଭାବରେ ଦେଖନ୍ତୁ
ନିଆଁ ଯେଉଁମାନେ ଲଗାଉଛନ୍ତି କେମିତି ଟାଇପ୍ର ଆପଣ ଆସିକି ତାଙ୍କୁ ଜାଣିପାରୁଛନ୍ତି ଆଉ ନିଆଁକୁ ଆୟତ୍ତ କରୁଛନ୍ତି? ନିଆଁ ତ FCI ପଏଣ୍ଟ ପଳେଇ ଆସୁଛି, ତାପରେ ଆମେ ଡେ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଛୁ ଫରେଷ୍ଟ ରୋଡ଼ରେ ବିଭିନ୍ନ ଭିତର ଏରିଆ ଗୁଡ଼ାକ। ତାପରେ ନିଆଁ ଲାଗିଲେ ଭିତର ଏରିଆ ଗୁଡ଼ାକୁ 500-600 meter ପିକ୍ ଗୁଡ଼ାକ ଡେଇଁକିରି ବି ଯିବାଟା ଦିନ 12:40 degree ତାପମାତ୍ରାରେ ସେଇଟା ଭାରି କଷ୍ଟକର ଲାଗୁଛି। ତ ଆମର ସୀମିତ ଲୋକ ସମ୍ବଳରେ ଯାହା ସ୍କ୍ୱାଡ଼ ଅଛନ୍ତି 4-5 ଜଣ ଆମର ମାଲତିଗୁଛାପଡ଼ାକୁ ଦିଆହେଇଛି, ସେଥିରେ ଆମର ଫରେଷ୍ଟର ସାର୍ ପାଖାପାଖି ଲାଗିଛନ୍ତି, ଆମର 10 ଜଣ ସ୍କ୍ୱାଡ଼ ଅଛନ୍ତି, ତ 10 ଜଣ ସ୍କ୍ୱାଡ଼ ଅଛନ୍ତି, ତାପରେ ଫରେଷ୍ଟର ଅଛନ୍ତି, ତାପରେ ଆମର ଫରେଷ୍ଟ ଗାର୍ଡ଼ ମାନେ ଅଛନ୍ତି ବି ଆମ ସେକ୍ସନରେ, ସମସ୍ତେ ମିଶିକିରି ଯାଇକିରି ନିଆଁ ଲିଭାଉଛୁ। କେମିତି କେତେ ସମୟ ଧରି ନିଆଁ ଲିଭା? ଏଇଟା 6-7 ଦିନ ହେଲାଣି ନିଆଁ ଲାଗିଛି। ହଁ, ନିଆଁ ତ ଆୟତ୍ତ ହେଇଛି, ବାହାବଲ ଖୋଲିଲା ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ବର୍ତ୍ତମାନ ସୁବର୍ଣ୍ଣଗିରି ତ କିଛି କାଂଶରେ ଲାଗିଛି, ସବୁ ଏରିଆ ଲାଗିନି, ସୁବର୍ଣ୍ଣଗିରିଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାରେ ଯେତେ ତାପମାତ୍ରା ବଢ଼ିବାରେ ଲାଗିଛି, ସେତେ ମାତ୍ରାରେ ଏବେ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗୁଛି, ଏବଂ ଜଙ୍ଗଲରୁ ନିଆଁ ଲାଗିବା ଫଳରେ ଅନେକ ଜୀବଜନ୍ତୁ ମଧ୍ୟ ତା'ର ପ୍ରଭାବିତ ହେଉଛନ୍ତି, କୀଟ ପତଙ୍ଗ ମଧ୍ୟ ତା'ର ପ୍ରଭାବିତ ହେଉଛନ୍ତି। ଏହାକୁ ରୋକିବା ପାଇଁ ଜଙ୍ଗଲ ବିଭାଗ ଆପ୍ରାଣ ଚେଷ୍ଟା ଜାରି ରହିଛି, ଏବଂ ଗ୍ରାଉଣ୍ଡ ଜିରୋରେ ଆପଣ ଦେଖୁଥିଲେ କିଭଳି ଭାବରେ ଜଙ୍ଗଲ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଉଛି ଏବଂ ଲିଭା କାର୍ଯ୍ୟ ଲାଗି ରହିଛି। ବୌଦ୍ଧ ଜିଲ୍ଲା ପୌକାରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।